ସମସ୍ୟାରେ ରାଜ୍ୟର ଆୟୁଷ ଡାକ୍ତର କାହିଁକିନା ସେମାନଙ୍କର ଯେଉଁଭଳି ଭାବରେ ବିଭିନ୍ନ ଦାବି ରହିଥିଲା ଯେ ପ୍ରସଙ୍ଗ ରହିଥିଲା, କିନ୍ତୁ ରାଜ୍ୟ ସରକାର ଯେହେତୁ ତାଙ୍କର ଦାବି ମୁତାବକ କୌଣସି ପ୍ରକାର ସମାଧାନ ହୋଇପାରିଲା ନାହିଁ, ତାକୁ ନେଇକି ଆସନ୍ତାକାଲିଠାରୁ କୋଭିଡ୍ ପରିଚାଳନାରେ ସେମାନେ କୌଣସି ପ୍ରକାର ସହଯୋଗ କରିବେ ନାହିଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ବ୍ରହ୍ମପୁରରେ ଅଛନ୍ତି ଆୟୁଷ ଡାକ୍ତରମାନେ, କାହିଁକିନା ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାର ସ୍ଥିତି ଦୀର୍ଘ ମାସ ଧରିକି ଗ୍ରୀନ୍ ଜୋନ୍, ତାପରେ ରେଡ୍ ଜୋନ୍, ବର୍ତ୍ତମାନ ଟିକେ ଟିକେ ସ୍ଥିତିରେ ଯଦିଓ ସୁଧାର ଆସିଛି, ତ ଆୟୁଷ ଡାକ୍ତରମାନେ ମଧ୍ୟ ସେମାନେ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକଟି ଦିନ ରାତି ମଧ୍ୟ ସେମାନେ ସେବା ଯୋଗାଉଛନ୍ତି। ତ ସେମାନଙ୍କର ଦାବି କ'ଣ କ'ଣ ରହିଥିଲା, କାହିଁକି ରାଜ୍ୟ ସରକାର ପୂରଣ କରିପାରିଲେ ନାହିଁ, ଆଗକୁ କ'ଣ ପଦକ୍ଷେପ ନେବେ, ଆସନ୍ତାକାଲିର ରୂପରେଖ କ'ଣ ରହିବ, ସିଧାସଳଖ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି, କ'ଣ କ'ଣ ସମସ୍ୟା ଥିଲା, କ'ଣ କ'ଣ ଦାବି ଉପସ୍ଥାପନ କରିଥିଲେ, ଆଗକୁ ଆସନ୍ତାକାଲିର ରୂପରେଖ କ'ଣ ରହିବ, ଆପଣ କାର୍ଯ୍ୟରେ କେମିତି ଯୋଗ ଦେବେ ଆଉ କ'ଣ କ'ଣ କାର୍ଯ୍ୟ କରିବେ? ଆମର ମୁଖ୍ୟ ଦାବି ଥିଲା ଆମକୁ ରେଗୁଲାଇଜେସନ କରିବା। ଆଜିକି 14 ବର୍ଷ ପୁରୀକି ଯିବ, ଆମେ ଦିନରାତି ଏକ କରି ସାରା ଓଡ଼ିଶାର ଆୟୁଷ ଡାକ୍ତରମାନେ ସେବା ଯୋଗାଉଛନ୍ତି। ଆମର କାର୍ଯ୍ୟଦକ୍ଷତାକୁ ଦେଖି ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମରେ ନିୟୋଜିତ ହେବା କଥା ତାଠାରୁ ଆମେ ଅଧିକ ଏ ପ୍ୟାଣ୍ଡେମିକ ସମୟରେ କରୋନାରେ ଆମେ ନିୟୋଜିତ ହୋଇଥିଲୁ। ସ୍ୱଳ୍ପ ଦରମାରେ ମାତ୍ର 22,000-25,000 ଦରମାରେ ଦିନରାତି ଏକ କରି ଆମେ ଗଞ୍ଜାମ ଜିଲ୍ଲା ଆୟୁଷ ଡକ୍ଟରମାନେ ନିଷ୍ପତ୍ତି ନେଇଥିଲୁ ଏବଂ 5 ମାସ ହେଲା ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍ ଆସିଲା, ତଥାପି ଆମେ ସବୁ କଣ୍ଟାକ୍ଟ ଟ୍ରେସିଂ ଠୁ ଆରମ୍ଭ କରି ପଜିଟିଭ କେସ୍ ମାନଙ୍କୁ ଡିଟେକ୍ଟ କରିବାଠୁ ଆରମ୍ଭ କରି ଟେଷ୍ଟିଂରେ ସହଯୋଗଠୁ ଆରମ୍ଭ କରି ସିସିସି ସିସିଏଚ୍ ସବୁଥିରେ ଆମେ ପରିଶ୍ରମ କରିଯାଇଛୁ। ଯେଉଁଠି ସିସିଏଚ୍ରେ ଆମେ ପଜିଟିଭ କେସ୍ ଅଛନ୍ତି ତାଙ୍କ ସହିତ ବି ଆମେ ସେବା ଦେଇ ଆସିଛୁ, କିନ୍ତୁ ଏ ସରକାର ନା ଆମମାନଙ୍କୁ କୌଣସି ମର୍ଯ୍ୟାଦା ଦେଲେ, କୋଭିଡ୍ର ମାନ୍ୟତା ଦେଲେ, ନା ଆମର ଦରମା ବଢ଼େଇଲେ, ନା ଆମର ରେଗୁଲାରାଇଜ୍ ପାଇଁ କିଛି ବି ଘୋଷଣା କଲେ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଆସନ୍ତାକାଲିଠାରୁ ଆମେ କୋଭିଡ୍ରେ ନିୟୋଜିତ ହେବୁନି। ଆମର ଯେଉଁ କାମ ଆୟୁର୍ବେଦିକ ଡାକ୍ତରମାନେ ଆୟୁର୍ବେଦ ସେବା ଏବଂ ହୋମିଓପାଥି ମାନେ ହୋମିଓପାଥି ସେବା ଦେଇକି ଆମେ କାର୍ଯ୍ୟରେ ରତ ରହିବୁ। କ'ଣ କହିବେ, ଏଇ ସମସ୍ୟା, ଏଇ ଦୀର୍ଘ ଦିନର ସମସ୍ୟା, କେତେ ଦିନର ସମସ୍ୟା ରହିଥିଲା ଆଗରୁ, ରାଜ୍ୟ ସରକାରଙ୍କୁ ଆପଣ କେତେ ଥର ଅବଗତ କରାଇଥିଲେ, କାହା କାହାକୁ ଅବଗତ କରାଇଥିଲେ, ଯାହାଦ୍ୱାରା କି ସମସ୍ୟାର ମଧ୍ୟ ସମାଧାନ ହୋଇପାରୁନାହିଁ? ଆସନ୍ତାକାଲିର ରୂପରେଖ ଗଞ୍ଜାମର ସ୍ଥିତି ଗୋଟିଏ ପଟେ କରୋନା ମୁକାବିଲା, ନିଶ୍ଚିତ ଭାବେ ଜନସାଧାରଣ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରିବେ। ଗଞ୍ଜାମ ଜିଲ୍ଲାରେ ଯେଉଁ କରୋନାର ଭୟାବହତା ହଟସ୍ପଟ୍ ପାଲଟିଲା, ଆମର କଲେକ୍ଟରଙ୍କର ଯେଉଁ ମାନେ ପ୍ରୋଆକ୍ଟିଭନେସ୍ ଦେଖି ଆମେ ଅନୁପ୍ରାଣିତ ହୋଇଥିଲୁ। ଆଉ ଆମେ ଆଶା ରଖିଥିଲୁ ଯେ MBBS ଡାକ୍ତରମାନଙ୍କୁ ଯେଉଁ କାର୍ଯ୍ୟରେ ନିୟୋଜିତ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚିଠି ଆସିଥିଲା, ସେ ଜାଗାରେ ଆୟୁଷ ଡାକ୍ତରମାନଙ୍କୁ ଆମେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ଆମେ ସେ କାର୍ଯ୍ୟ କରିଥିଲୁ। ଭାଇ ଆମର ପୂର୍ବରୁ କହିଲେ ଆମେ ରାତିରୁ ସ୍କ୍ରିନିଂ କରୁଛୁ, ପେସେଣ୍ଟର ପାଖକୁ ଯାଇଛୁ, ପଜିଟିଭ କି ନେଗେଟିଭ ନ ଜାଣି ସେମାନଙ୍କୁ TMCରେ ଯାଇକରି ଡେଲିଭରି ମଧ୍ୟ ଆମର ଡାକ୍ତର କରୁଛନ୍ତି। ଏମିତି ଏତେ ପାଖାପାଖି ହେଇକରି ସେମାନେ ବହୁତ ଡାକ୍ତରମାନେ ଇନଫେକ୍ଟ ହେଲେ ଏବଂ ତାଙ୍କର ଘରକୁ ଯାଇକି ତାଙ୍କ ପିଲା ଛୁଆ ବାପା ମା ସମସ୍ତେ ଇନଫେକ୍ଟ ହେଇଛନ୍ତି। କାହାର ଜୀବନ ପ୍ରତି ସରକାର କର୍ଣ୍ଣପାତ କରିନାହାନ୍ତି। ଆମର ମୁଖ୍ୟ ଦାବି ଥିଲା ସେ ଭିତରେ ଯେ ଆମେ ଯଦି ଇନଫେକ୍ଟ ହେଇ ଆମର ଡେଥ୍ ହବ, ଆମର ସୁରକ୍ଷା, ଆମ ପରିବାର ସୁରକ୍ଷା ପାଇଁ ସରକାର କ'ଣ କରିବେ? ସେ କେବଳ କହୁଛନ୍ତି କୋଭିଡ୍ ପଜିଟିଭ୍ ହେଇଥିଲେ ତୁମକୁ 50 ଲକ୍ଷ ଦିଆଯିବ। ଯଦି ଆମେ 50 ଲକ୍ଷ, ଆମେ କୋଭିଡ୍ ପଜିଟିଭ୍ ହେଇନଥିବୁ, ଆମେ ଆସିକିରି ଆମର ଟେଷ୍ଟ ହେଇନଥିବୁ, ଆମର ମୃତ୍ୟୁବରଣ ଯଦି କରନ୍ତି, ଆମର ବର୍ତ୍ତମାନ ଆମର ଭାଇଙ୍କର ମା ଜଣେ ମୃତ୍ୟୁବରଣ କରୁଛନ୍ତି, ଆମର ଘରେ ବହୁତ ଲୋକ ଇନଫେକ୍ଟ ଭାବେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅସନ୍ତୋଷର ଯେଉଁଭଳି ଭାବରେ ମନରେ ଅସନ୍ତୋଷ ରହୁଛି। ମ୍ୟାଡାମ ଗୋଟିଏ କଥା ହେଉଛି, ଯେତେବେଳେ କୋଭିଡ୍ ମୁକାବିଲା ପାଇଁ ଜିଲ୍ଲା ବାହାରୁ ମଧ୍ୟ ଆୟୁଷ ଡକ୍ଟରମାନେ ଜିଲ୍ଲା ଭିତରେ ନିୟୋଜିତ ହେଲେ, ତା ପରବର୍ତ୍ତୀ ସମୟରେ ଦିନରାତି ସ୍କ୍ରିନିଂ ପ୍ରକ୍ରିୟାଠୁ ଆରମ୍ଭ କରି TMCରେ ସେବା ପ୍ରଦାନ କରିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରକୁ ମଧ୍ୟ ଯାଇକି କାମ କଲେ, ତା ପରବର୍ତ୍ତୀ ସମୟରେ ଏହି ଭିତରେ ଆପଣ ବିଭିନ୍ନ ଦାବି ମଧ୍ୟ ଜଣାଇଛନ୍ତି, କୋଭିଡ୍ ଯୋଦ୍ଧାର ମଧ୍ୟ ମାନ୍ୟତା ମିଳିଲାନି, ମିଳିଛି କି ନାହିଁ ଆପଣମାନେ ମଧ୍ୟ ଜାଣିନାହାନ୍ତି, ଯାହାର ଯେମିତିକି ଅଭିଯୋଗ ଆସୁଛି। ତ ଆସନ୍ତାକାଲି ଯେତେବେଳେ ଆପଣ କୋଭିଡ୍ ପରିଚାଳନାର କାମ ସବୁ ସତ କଥା କହିବାକୁ ଗଲେ ଇଟ୍ ମେ ବି ଆକାଉଣ୍ଟ ଫର୍ ଏ ନମ୍ବର ଇନ୍ ଦ ଗଭର୍ଣ୍ଣମେଣ୍ଟ କି ଏଇ ଗୋଟେ ଲୋକଟେ ଡକ୍ଟରଟେ ଡେଥ୍ କଲା କି କ'ଣ ହେଲା, କିନ୍ତୁ ଆମମାନେ ବହୁତ ଭାଲ୍ୟୁବୁଲ ଆମ ଫ୍ୟାମିଲି ପାଇଁ, ତ ଫ୍ୟାମିଲିର ସିକ୍ୟୁରିଟି ଆମକୁ କେଉଁଠି ସରକାର ଦେଲେ? କିଛି ତ ଡିକ୍ଲେୟାର କଲେନି କି କିଛି କହିଲେନି ମଧ୍ୟ, ଏଇ 7 ଦିନ ସେମାନେ ବି ନୀରବ ରହିଲେ ନା, ଆମକୁ ଡାକରା ଦେଲେ କି ଇନଫର୍ମେସନ୍ ଦେଲେ କି କିଛି ଆପଣମାନଙ୍କ ପାଇଁ କରାହଉଛି ବୋଲି, କୌଣସି ଜିନିଷ ଯେତେବେଳେ କଲେନି। ମଣିଷର ତ ଗୋଟେ ପେସେନ୍ସ ବୋଲି ଥାଏ ନା, ସେ ପେସେନ୍ସ ଆମର ଭାଙ୍ଗିଗଲାଣି। ଏଥର 5 ମାସ ହେଲାଣି କଣ୍ଟିନ୍ୟୁଅସ୍ କାମ କରୁଛୁ, ଦୀର୍ଘ 14 ବର୍ଷ ହେଲାଣି କାମ କରିକରି ଆସିଛୁ, କିନ୍ତୁ ଆମମାନଙ୍କର ନା ରେଗୁଲାରାଇଜେସନ୍ କଥା ମିନିଂ ଆସିଲା କି ନା ଆମମାନଙ୍କର ସାଲାରି ହାଇକ୍ ହେଲା, ଗୋଟେ ସ୍ୱଳ୍ପ ବେତନ ମାନେ ଗୋଟେ କ୍ଲାସ୍ 4 ଏମ୍ପ୍ଲୟିର ଦରମାଠୁ ମଧ୍ୟ ସ୍ୱଳ୍ପ ବେତନ ଆମେ ପାଉଛୁ, ସେଥିରେ ଆମ ପରିବାର ଚଳେଇବାଟା ଆମ ପାଇଁ କେତେ କଷ୍ଟ ହେଉଛି, ସେଇଟା ସରକାର ଯଦି ହୃଦବୋଧ କରିପାରୁନାହାନ୍ତି, ଆମେ ଆଉ କାହା ପାଇଁ ହୃଦବୋଧ କରିବାଟା ଆମମାନେ ବି ଭାବୁଛୁ ମୂର୍ଖାମୀ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପ୍ରତ୍ୟେକଟି ଡାକ୍ତରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି ଯେ ଯେଉଁଭଳି ଭାବରେ ଆଜି ନୁହଁ କାଲି ନୁହଁ ଦୀର୍ଘ ଦିନର ସମସ୍ୟା ଥିଲା ଦୀର୍ଘ ଦିନର ଦାବି ଥିଲା କୌଣସି ପ୍ରକାର ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ ସାର୍ କ'ଣ କହିବେ ଏଭଳି ଭାବରେ ଆସନ୍ତାକାଲି ଯେମିତିକି ଆପଣ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିଛନ୍ତି କୋଭିଡ୍ ପରିଚାଳନାରେ କୌଣସି ପ୍ରକାର ଯୋଗ ଦେବେ ନାହିଁ କେବଳ ଆପଣଙ୍କର ଯେମିତିକି ଅନ୍ୟାନ୍ୟ କାମ ସେଇ କାମ କରିବେ ତ ଏହି ସ୍ଥିତିରେ ସାରା ରାଜ୍ୟର ଯୋଉ ଆଇ ଡାକ୍ତରମାନେ ଅଛନ୍ତି ସେମାନଙ୍କର କେମିତି ମତ ରହିଛି ଆପଣଙ୍କ ପାଇଁ ଆଗକୁ କ'ଣ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରିଛନ୍ତି ନା ଗଞ୍ଜାମ ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି ଗଞ୍ଜାମରେ ଯେମିତି ଆମେ ଗ୍ରୀନ୍ ଜୋନ୍ରେ କାମ କରିକି ଆସୁଛୁ ରେଡ୍ ଜୋନ୍ରେ ବି କରିକି ଆସୁଛୁ ଗଞ୍ଜାମର ବହୁତ ମାନେ ବର୍ତ୍ତମାନ ଆମ ଆୟୁଷ ଡକ୍ଟରମାନଙ୍କ ଯୋଉ ପିଏସ୍ସି ବର୍ତ୍ତମାନ ବିଏମ୍ସିରେ କଣ୍ଟ୍ରୋଲ ରୁମ୍ରେ ବି କାମ କରୁଛନ୍ତି ସେମାନଙ୍କ ପ୍ରଭାବରେ ବର୍ତ୍ତମାନ ଗଞ୍ଜାମ ଗ୍ରୀନ୍ ଜୋନ୍କୁ ଆସିଗଲାଣି କିନ୍ତୁ ଆମେ ଗଞ୍ଜାମରୁ ଯଦି ରେଡ୍ ଜୋନ୍ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ବାଚନ ସ୍ଥଳୀ ସେଇ ଜାଗାରେ ଆମେ ଏତେ କାମ କରୁଛୁ ନଜର ଯେ ଆସୁନି ଆମେ ନେକ୍ସଟ ଷ୍ଟେପ୍ରେ ଆମେ ନେକ୍ସଟ ଇଏରେ ଆମେ ଅନ୍ୟ ଓଡ଼ିଶାର ସମସ୍ତ ଆମର ସବୁ ରାଜ୍ୟର ଯେତିକି ଆୟୁଷ ଡକ୍ଟର ଅଛନ୍ତି ସେମାନେ ନେକ୍ସଟ ଟାଇମ୍ ଏବେ ଯୋଉ କୋଭିଡ୍ କାର୍ଯ୍ୟରୁ ଓହରିଯିବେ ଆଉ ତାଙ୍କର ଯେମିତି ଟିଓଆର୍ ଅଛି ଆୟୁଷ ଡକ୍ଟର ଆମର ଯୋଉ କୋ ଲୋକେଟେଡ୍ ପିଏସ୍ସି ଅଛନ୍ତି ସେମାନେ ଲୋକଙ୍କୁ ସେବା କରିବେ ଆଜ୍ ଏ ଡକ୍ଟର ସେମାନେ ଲୋକଙ୍କୁ ସେବା ଦେବେ କିନ୍ତୁ ଏ କୋଭିଡ୍ କାର୍ଯ୍ୟରେ ଆମେ ସମସ୍ତେ ଓହରିଯିବୁ ଆମର ଏବେ ଗଞ୍ଜାମରୁ ଷ୍ଟାର୍ଟ ହେଲା ବର୍ତ୍ତମାନ ଓଡ଼ିଶା ଜାଗାରେ ନିଶ୍ଚିତ ଭାବେ ଆଗକୁ ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ଏହି ଚିତ୍ର ଦେଖିବାକୁ ମିଳିବ ଯେ ଯେଉଁଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ଆସୁଛି କଳା ବ୍ୟାଚ୍ ପିନ୍ଧିକି ଦୀର୍ଘ ଦିନ ହେଲା ଘର ଘର ବୁଲିକି ମଧ୍ୟ ସମସ୍ତଙ୍କ ଲୋକଙ୍କ ସେବା କରୁଥିଲେ ସରକାରଙ୍କୁ ମଧ୍ୟ ଚେତାଇଥିଲେ ପୂର୍ବରୁ ଯେ ଯେଉଁଭଳି ଭାବରେ ଆମର ଦାବି ମଧ୍ୟ ସଠିକ୍ ଭାବରେ ପୂରଣ ହେଉ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦାବି ପୂରଣ ହେଲାଣି ଆଉ ଆସନ୍ତାକାଲି ହେଉଛି ଅଗଷ୍ଟ 15 ଏହି ଦିନରେ ଯେଉଁଭଳି ଭାବରେ ସେମାନେ କୋଭିଡ୍ ପରିଚାଳନାର କୌଣସି ପ୍ରକାର ଦାୟିତ୍ୱ ନେବେ ନାହିଁ ବୋଲି ସରକାରଙ୍କୁ ମଧ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଇଛନ୍ତି ତେବେ ଆଗକୁ ରୂପରେଖ କ'ଣ ରହିବ ଆୟୁଷ ଡାକ୍ତରମାନଙ୍କର ସରକାର କେଉଁଭଳି ଭାବରେ ପଦକ୍ଷେପ ନେବେ ଏମାନଙ୍କ ପାଇଁ ତାହା ଦେଖିବାକୁ ବାକି ରହିଲା ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ ଦା ଅର୍ଗଷ୍ଟ ଟିଭି।